ଆଜ୍ଞା ନମସ୍କାର, ମୋ ନାଁ ପିଣ୍ଟୁ ବାବୁ, ଟିକେ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କ ଲାଗି ଆର ନୂଆ ଭିଡ଼ିଓ ସ୍ୱାଗତ। ମାନେ ଆପଣ ଯେମିତିକି ଫୋନ୍ପେ ଗୁଗୁଲ୍ ପେ ତ ଆପଣ ନିହାତି ଜାଣିଥିବେ କିମ୍ବା ଶୁଣିଥିବେ, ଆଉ ଯଦି ଆପଣ ଯଦି ଫୋନ୍ପେ ଗୁଗୁଲ୍ ପେ ଆପଣ ଯଦି ଚଲଉଛନ୍ କିମ୍ବା ୟୁଜ୍ କରୁଛନ୍ ବେଲେ ଆପଣ ଏଇଟା ବି ଜାଣିନେବାର କଥା, ଯେନ୍ଟାକି ସେ ଫୋନ୍ପେ ଗୁଗୁଲ୍ ପେ ଯେନ୍ଟାକି ଆମେ ଚଲଉଛୁ, ଯେନ୍ଟାକି ଥାର୍ଡ଼ ପାର୍ଟି ଆପ୍ରେ, ତ ସେ ଥାର୍ଡ଼ ପାର୍ଟି ଆପ୍କେ ଯେନ୍ଟାକି କେନ୍ କେନ୍ ବ୍ୟାଙ୍କ ସପୋର୍ଟ କରୁଛି, ତ ଆମେ ଆପଣମାନେ ଜାଣିପାରିବେ ଆଜିର ଭିଡ଼ିଓରେ। ତ ଆପଣମାନେ ଜାଣିବା ଲାଗି ଚାହୁଁଛନ୍, ଦେଖିବା ଲାଗି ଚାହୁଁଛନ୍ ବେଲେ ଭିଡ଼ିଓ ଲାଷ୍ଟ ତ ଦେଖିଦିନ, ସବୁକି ଜାଣିପାରିବେ ବୁଝିପାରିବେ। ତାର ଆଗରୁ ଏମାନେ ଆପଣ ଭିଡ଼ିଓ ଲାଇନ୍ କରି ଭିଡ଼ିଓ ଲାଇକ୍ କରୁନ୍, ଆର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ, ପାଖେ ଯେତେ ଘଣ୍ଟି ଚିହ୍ନ ଦେବି ବୋଲି ବେଲେ କ'ଣ ସେଟ୍ କରୁନ୍। ତ ଏମାନେ ଯେନ୍ତାକି ଆଜିର ଭିଡ଼ିଓରେ ଆମେ ଜାଣିବା ମୁଁ ଆପଣଙ୍କୁ ଦେଖବାର ଲାଗି ଯାଉଛି, ଯେନ୍ଟାକି ଥାର୍ଡ଼ ପାର୍ଟି ଆପ୍ର ଲିଷ୍ଟ ଆପଣଙ୍କୁ ଦେଖବାର ଲାଗି ଯାଉଛି, ଯେନ୍ଟାକି କେତେ ତାର ମାନେ କେତେଟା ଥାର୍ଡ଼ ପାର୍ଟି ଆପ୍ ଅଛେ, ଆଉ କେନ୍ କେନ୍ଟା ଥାର୍ଡ଼ ପାର୍ଟି ଆପ୍ ବୋଲିକରି ଆପଣ ଏଇ ଲିଷ୍ଟରେ ଆପଣ ଦେଖିକିରି ଜାଣିପାରିବେ। ତ ଏମାନେ ଯେନ୍ଟାକି ତାର ଜାଣିବେ, ତାର ସାଙ୍ଗେ ସାଙ୍ଗେ ଯେନ୍ଟାକି ଆପଣମାନେ ଜାଣିବି ପାରିବେ, ଯେନ୍ଟାକି ବ୍ୟାଙ୍କ ମାନେ କେନ୍ କେନ୍ ବ୍ୟାଙ୍କ ତାର ମାନେ କେନ୍ କେନ୍ ଆପ୍କେ ସପୋର୍ଟ କରୁଛି, ମାନେ ଲିଙ୍କେଜ୍ ଅଛି। ତ ଆପଣ ଏଇ ଭିଡ଼ିଓରେ ଆପଣ ସବୁ କିଛି ଲାଷ୍ଟ ତ ଦେଖିଦିଅନ୍ତୁ, ସବୁ କିଛି ଜାଣିପାରିବେ ବୁଝିପାରିବେ। ତ ଇନୁ ଆଡ଼େ ଆମେ ଫଟାଫଟ ଭିଡ଼ିଓ ଷ୍ଟାର୍ଟ କର୍ମା। ତ ଇହାଦେ ଆପଣମାନେ ଦେଖିପାରୁଥିବେ, ଯେନ୍ତାକି ମୁଁ ମୋର ମୋବାଇଲ୍ ସ୍କ୍ରିନ୍ ଅଛି, ମୋବାଇଲ୍ ସ୍କ୍ରିନ୍ ହେଲା ପରେ ଆପଣ ସବୁ ପହିଲା ଦେଖିପାରୁଥିବେ, ଯେନ୍ତାକି ଥାର୍ଡ଼ ପାର୍ଟି ଆପ୍ ଲିଷ୍ଟର ଆପଣମାନେ ଇନ ଦେଖବାର୍କେ ମିଳିବା। ତ ଇନ ତାପରେ ଲିଷ୍ଟ ଆପଣମାନେ ଦେଖିପାରୁଥିବେ, ଯେନ୍ତାକି ଥାର୍ଡ଼ ପାର୍ଟି ଆପ୍ର, ଆଉ ତାପରେ ଆପଣଙ୍କୁ ବ୍ୟାଙ୍କର ଲିଷ୍ଟ ଆପଣଙ୍କୁ ଦେଖିବାର୍କେ ମିଳିବା। ତାପରେ ଇନ ଯେନ୍ତାକି ଆପଣଙ୍କ ଯେନ୍ତାକି ହ୍ୟାଣ୍ଡେଲ୍ ନେମ୍ ଅଛି, ଇନ ଦେଖିପାରୁଥିବେ, ଯେନ୍ତାକି @PL। ତ କିଛି ଏଇ ପ୍ରକାର ଆପଣଙ୍କୁ ଦେଖବାର୍କେ ମିଳିବା। ତାପରେ ନେକ୍ସଟ ଆମେ ଯେନ୍ଟାକି ଯେଉଁ ଦେଖମା, ଯେଉଁ ଯେନ୍ଟାକି ସବୁଥିରେ ତ ପହିଲା ଅଛି, ଯେନ୍ଟାକି ଲିଷ୍ଟ ଆମାଜନ୍ ପେ, ଆମାଜନ୍ ପେରେ ଲିଙ୍କ୍ ଅଛି, ଯେନ୍ଟାକି ଆକ୍ସିସ୍ ବ୍ୟାଙ୍କ। ତାପରେ ତାର ଯେନ୍ଟାକି ହ୍ୟାଣ୍ଡେଲ୍ ନେମ୍ ହେଉଛି, ଯେନ୍ଟାକି @APL। ତାପରେ ନେକ୍ସଟ ତଲକେ ଯିମା, ଯେନ୍ଟାକି ବହୁତ ସାରା ବ୍ୟାଙ୍କମାନେ ସପୋର୍ଟ କରୁଛେ। ତ ତାପରେ ଅଛି ଯେନ୍ଟାକି ଆମଟା ଗୁଗଲ୍ ପେ। ତ ଗୁଗଲ୍ ପେରେ କାଣା ସପୋର୍ଟ ଅଛି, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ଗୁଗଲ୍ ପେ ଇନ ଅଛି। ତ ଗୁଗଲ୍ ପେରେ ଯେନ୍ଟାକି ତାପରେ ଆକ୍ସିସ୍ ବ୍ୟାଙ୍କ ଅଛି, ତାପରେ ଅଛି ଯେନ୍ଟାକି HDFC, ତାପରେ ଅଛି ଯେନ୍ଟାକି ICICI, ତାପରେ ଅଛି ଯେନ୍ଟାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଏଇଟା ଯେନ୍ଟାକି ହ୍ୟାଣ୍ଡେଲ୍ ନେମ୍ ମାନେ ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି OKSBI, ତାପରେ OKICICI। ତ ଏଇ ପ୍ରକାର ଯେନ୍ଟାକି ହ୍ୟାଣ୍ଡେଲ୍ ନେମ୍ ଅଛି, ଆପଣମାନେ ଦେଖିପାରୁଥିବେ। ତାପରେ ୟେସ୍ ବ୍ୟାଙ୍କର ଯେନ୍ଟାକି ରହିଛି, ଯେନ୍ଟାକି @YBL। ତ କିଛି ଏଇ ପ୍ରକାର ବି ଆପଣଙ୍କୁ ଇନ ଦେଖବାର୍କେ ମିଳିବ। ତାପରେ ନେକ୍ସଟ ତଲକେ ଯିବା, ଆମେ ଯେନ୍ଟାକି ଦେଖିପାରୁଥିବେ। ତାପରେ ଗୋଟେ ଅଛି ଯେନ୍ଟାକି ମୁଭି କ୍ୱିକ୍। ତ ମୁଭି କ୍ୱିକ୍ ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ୟୁଜ୍ କରୁଥିବେ କେବେ ନା କେବେ ବେଲେ ଆପଣମାନେ ଜାଣିଥିବେ, ଯେନ୍ଟାକି HDFC ବ୍ୟାଙ୍କ ଏଇଟା ଯେନ୍ଟାକି ସପୋର୍ଟ ଅଛି। ତାପରେ ନେକ୍ସଟ ଆମେ ତଲକେ ଯିବା, ଯେନ୍ଟାକି ଦେଖିପାରୁଥିବେ, ଯେନ୍ଟାକି ଫୋନ୍ପେ ଅଛି। ତ ଆପଣମାନେ ଦେଖିପାରୁଥିବେ ଇନ ଯେନ୍ଟାକି ଫୋନ୍ପେ ଅଛି। ତ ଫୋନ୍ପେରେ କେନ୍ କେନ୍ ବ୍ୟାଙ୍କ ଲିଙ୍କ୍ ଅଛି, ତ ଆପଣମାନେ ଦେଖିପାରୁଥିବେ ଫୋନ୍ପେରେ ଅଛି, ଯେନ୍ଟାକି ୟେସ୍ ବ୍ୟାଙ୍କ ଲିଙ୍କ୍ ଅଛି, ICICI ବ୍ୟାଙ୍କ ଲିଙ୍କ୍ ଅଛି, ତାପରେ ଆକ୍ସିସ୍ ବ୍ୟାଙ୍କ ଅଛି ଲିଙ୍କ୍। ତ ଆଗରୁ ଯେନ୍ଟାକି ୟେସ୍ ବ୍ୟାଙ୍କ ଥିଲା, ଆଉ ତାପରେ ଯେନ୍ଟାକି ଅପଡ଼େଟ୍ ହେଲା ପରେ ଯେନ୍ଟାକି ଆଇସି ବ୍ୟାଙ୍କ ଆଉ ଯେନ୍ଟାକି ଆକ୍ସିସ୍ ବ୍ୟାଙ୍କ ଆଡ୍ ହୋଇସାରିଲା। ତାପରେ ଏଇଟାର ଯେନ୍ଟାକି ଆପଣମାନେ ହ୍ୟାଣ୍ଡେଲ୍ ନେମ୍ ଦେଖିପାରୁଥିବେ, @ ଯେନ୍ଟାକି ଆକ୍ସିସ୍ ୟେସ୍ ବ୍ୟାଙ୍କର ଯେନ୍ଟାକି @YBL ଅଛି। ତାପରେ ଯେନ୍ଟାକି ICICI ବ୍ୟାଙ୍କର ଯେନ୍ଟାକି @IBL ଅଛି। ତାପରେ ଆକ୍ସିସ୍ ବ୍ୟାଙ୍କର ଅଛି ଯେନ୍ଟାକି @AXL। ତ କିଛି ଏଇ ପ୍ରକାର ଆପଣଙ୍କୁ ଦେଖବାର୍କେ ମିଳିବା। ତାପରେ ଯେନ୍ଟାକି ଅଛି ଯେନ୍ଟାକି ଦେଖିପାରୁଥିବେ, ଏଇଟା ଯେନ୍ଟାକି ସାମସଙ୍ଗ ପେ ଗୋଟେ ବି ଏଇଟା କେନ୍ତା କେନ୍ତା ବାହାରିଛି, ଏଇଟା ମୁଁ ତ ନାଇଁ ଜାଣି, ଲେକିନ୍ ବାହାରିଛି। ତାପରେ ଏଇଟା ଯେନ୍ଟାକି ଅଛି ଟ୍ରୁ କଲର୍ର ବି ଯେନ୍ଟାକି ଅଛି, ଯେନ୍ଟାକି ବ୍ୟାଙ୍କ ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ଦୁଇଟା ବ୍ୟାଙ୍କ ଏଥିରେ ସପୋର୍ଟ କରୁଛି, ଯେନ୍ଟାକି ଗୋଟେ ହେଇଗଲା ଯେନ୍ଟାକି ICICI ବ୍ୟାଙ୍କ, ଆଉ ଯେନ୍ଟାକି ବ୍ୟାଙ୍କ ଅଫ୍ ବରୋଦା। ତ ଆପଣମାନେ କିଛି ଏଇ ପ୍ରକାର ଆପଣଙ୍କୁ ବ୍ୟାଙ୍କ ଯେନ୍ଟାକି ସପୋର୍ଟ ଦେଖବାର୍କେ ମିଳିବ। ତାପରେ ଅଛି ଯେନ୍ଟାକି ହ୍ୱାଟ୍ସଅପ୍, ଦେଖିପାରୁଥିବେ ହ୍ୱାଟ୍ସଅପ୍ରେ ଯେନ୍ଟାକି UPI ସପୋର୍ଟ ଯେନ୍ଟାକି ଅଛି। ତ ହ୍ୱାଟ୍ସଅପ୍ରେ କେନ୍ କେନ୍ ବ୍ୟାଙ୍କ ଲିଙ୍କେଜ୍ ଅଛି, ହ୍ୱାଟ୍ସଅପ୍ରେ ସପୋର୍ଟ ଅଛି ଯେନ୍ଟାକି ICICI ବ୍ୟାଙ୍କ, ତାପରେ ଆକ୍ସିସ୍ ବ୍ୟାଙ୍କ ଅଛି, ତାପରେ HDFC ବ୍ୟାଙ୍କ, ତାପରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ କିଛି ଏଇ ପ୍ରକାର ବ୍ୟାଙ୍କ ଆପଣଙ୍କୁ ଦେଖିବାର୍କେ ମିଳିବ, ଆଉ ଇନ ଆପଣମାନେ ତାର ହ୍ୟାଣ୍ଡେଲ୍ ନେମ୍ ଆପଣମାନେ ଦେଖିପାରୁଥିବେ। ତ ତାପରେ ନେକ୍ସଟ ଆଉ ତଳେ ତ କିଛି ଲିଷ୍ଟ ନେଇନ, ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ଲିଷ୍ଟ ସରିଗଲା। ତ କିଛି ଏଇ ପ୍ରକାର ଆପଣଙ୍କୁ ଲିଷ୍ଟ ମାନେ ଦେଖିବାର୍କେ ମିଳିବ, ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ ବୁଝିପାରୁଥିବେ। ତ ଇନୁ ଆମେ ଭିଡ଼ିଓ ବନ୍ଦ କରମା। ବହୁତ ବହୁତ ଧନ୍ୟବାଦ, ରହିଲେ ଜୁହାର। ତ ଦେଖିପାରିଲେ ତ ଏମାନେ ଯେନ୍ତାକି ମୁଁ ଆପଣଙ୍କୁ ଯେମିତି ଥାର୍ଡ଼ ପାର୍ଟି ଆପଣ ଲିଷ୍ଟ ବି ଦେଖାନି, ଯେ ତାର ସାଙ୍ଗେ ସାଙ୍ଗେ ଯେନ୍ତାକି କେନ୍ କେନ୍ ବ୍ୟାଙ୍କ ଯେନ୍ଟାକି କେନ୍ କେନ୍ ଆପ୍କେ ସପୋର୍ଟ କରିଛି ବୋଲିକରି ଆପଣମାନେ ଦେଖିକି ଜାଣିପାରୁଥିବେ ଆଉ ବୁଝିପାରୁଥିବେ, ମୋତେ ଆଶା ଲାଗୁଛି। ଆଉ ଫେର୍ ବି ଯଦି ଆପଣମାନେ କେନ୍ସି ବି ଡାଉଟ୍ କରୁଛନ୍ତି କିମ୍ବା କାଣା ଯଦି ପଚାରିବା ଲାଗି ଚାହୁଁଛନ୍ତି ବେଲେ ଫଟାଫଟ ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରୁନ, ଆପଣଙ୍କ ନିଜର କଥାବାର୍ତ୍ତା ଟିକେ ଜଣେଇ ଦିଅନ୍ତୁ। ତ ଏମାନେ ଇନି ଆମେ ଭିଡ଼ିଓକୁ ବନ୍ଦ କରମା। ବହୁତ ବହୁତ ଧନ୍ୟବାଦ, ରହିଲି, ନମସ୍କାର।